ଆଜ୍ଞା କ'ଣ ଥିଲା ଆଜିର ପ୍ରୋଗ୍ରାମ କେମିତି ବାବାଙ୍କର ପୀଠର କେମିତି ଉନ୍ନତିକରଣ ହେବ ସେ ବିଷୟରେ ଟିକେ କହିବେ। ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପାଣ୍ଠିରୁ ଡେଭଲପମେଣ୍ଟ ପାଣ୍ଠିରୁ କୋଟିଏ 10 ଲକ୍ଷ ଟଙ୍କା ବାବାଙ୍କ ପୀଠ ଡେଭଲପମେଣ୍ଟ ପାଇଁ କମ୍ୟୁନିଟି ପାଇଁ ଦେଇଛନ୍ତି। ସେଥିପାଇଁ ଆଜି ତାର ଫାଉଣ୍ଡେସନ୍ ଦେବା ପାଇଁ ଆମେ ଆସିଥିଲୁ ମାନ୍ୟବର ବିଧାୟକ ଜିତେନ୍ଦ୍ରନାଥ ମିତ୍ରଙ୍କ ସହିତ ଏବଂ ଆମର ମାନ୍ୟବର ଅନ୍ୟାନ୍ୟ ବନ୍ଧୁବାନ୍ଧବ ସହିତ ପୂର୍ବତନ ବିଧାୟକ ଅୟୁବ ଖାଁ ମହାଶୟ ବି ଆସିଥିଲେ ଏବଂ ସମସ୍ତେ ଏଠି ଉପସ୍ଥିତ ରହି ଆଜି ଫାଉଣ୍ଡେସନ୍ ଦେଲୁ। ମୁଁ ଆଶା କରିବି ଯେ ଯେଉଁ ଡେଭଲପମେଣ୍ଟ କାମ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ବିଭିନ୍ନ ମଠ ବିଭିନ୍ନ ବାବାଙ୍କ ପୀଠ ବିଭିନ୍ନ ଜାଗାରେ ଦେଇଛନ୍ତି। ସେଇଟା ସୁରୁଖୁରୁରେ ହେବ ଏବଂ ସୁଚାରୁ ରୂପେ ଭଲ ଭାବରେ ହେବ ସେ ଜିନିଷ ଆମେ ସମସ୍ତେ ମିଳିମିଶି ଦେଖିବୁ ବୁଲିବୁ ଆଉ ଆଶା କରୁଛି ଏଇଟା ବାବାଙ୍କ ପୀଠରେ ଯେଉଁ କାର୍ଯ୍ୟକ୍ରମ ହେବ ଏଇଟା ବହୁତ ସୁନ୍ଦର ଭାବରେ ହେବ। କେବେ ସୁଦ୍ଧା ଏହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ? ଆମେ ଯେଉଁ ଇଞ୍ଜିନିୟରଙ୍କୁ ପଚାରି ବୁଝୁଥିଲୁ ସେ 6 ମାସ ଭିତରେ କମ୍ପ୍ଲିଟ୍ ହେବ ବୋଲି କହିଛନ୍ତି। ଆଜ୍ଞା ଧନ୍ୟବାଦ।